ଆଜି ମୁଁ ଯାଉଛି ତେଲୁଗୁ ବାହାଘର ଦେଖିବା ପାଇଁ। ଆଉ ରୁମନରାମକୁ ସମସ୍ତଙ୍କୁ କାର୍ଡ଼ ଦେଇଛନ୍ତି। ଆଉ କାନାଡ଼ା ବାହାଘର ବି ଦେଖି ସାରିଲିନି। ଆଉ ଆଜି ଯିବି ତେଲୁଗୁ ବାହାଘର ଦେଖିବି କେମିତି। ଆଉ ମୁଁ ତ ରେଡ଼ି ହେଇଗଲିନି ଦେଖ ପୁରା ମେକଅପ୍ ଫେକଅପ୍ ଲଗେଇ ଦେଇଛି। ଆଉ ସବୁ ସଜବାଜ ହେଇକିନା ରେଡ଼ି ହେଇଗଲି। ଆଉ ଚାଲ ମୁଁ ଦେଖିବି ମୋ ସାଙ୍ଗମାନଙ୍କୁ ସେମାନେ ରେଡ଼ି ହେଇଗଲେ କି ନାହିଁ। ଆଉ ସାଙ୍ଗ ହେଇକିନା ଆମେ ଯିବୁ। ତାଙ୍କ ରୁମ୍ ଗଲି ଯେ ବାପରେ ମାନେ ତ ରେଡ଼ି ହେଇନେ ଚାଲ ଜଲ୍ଦି ରେଡ଼ି ହିଅ। ତାପରେ ଆମେ 3 ଜଣ ତଳକୁ ଓହ୍ଲେଇଗଲୁ। ତାପରେ ଏଠି ସମସ୍ତେ ଆସିଗଲେ ଆଉ ଆମେ ଯାଉଛୁ। ଅନ୍ଧାର ଦେଖାଯାଉଛି ଏଠି ଦେଖ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ପାଖରେ ଦେଖିଲୁ ଯେ ବହୁତ ସୁନ୍ଦର ଦେଖାଯାଉଛି। ବର କନ୍ୟାକୁ ଗିଫ୍ଟ ସିଫ୍ଟ ଦେଉଛନ୍ତି, ଫଟୋ ସଟୋ ଉଠେଇ ହେଉଛନ୍ତି। ଆମେ ବି ଟିକେ ଫଟୋ ଉଠେଇଲୁ। ଆଉ ଏବେ ଆମେ ଯିବା ଖାଇବା ପାଇଁ। ତାପରେ ଆମେ ଖାଇବା ପାଇଁ ଓହ୍ଲେଇଲୁ। ଏଠି ତ ଜାଗା ନାହିଁ, ଏଠି ସାଇଡ଼ରେ କ'ଣ ଗୋଟେ ଦେଉଛନ୍ତି ଯେ